ଆଜ୍ଞା ପ୍ରିଣ୍ଟ ଗୁଡା ଲାଗିଲେ ଅସୁବିଧା ତ କିଛି ନାହିଁ, କିନ୍ତୁ ତାଙ୍କର ଆସ୍ଥାନଟାରେ ତ ଠାକୁର ବଡମା ଆଉ ଆଚାର୍ଯ୍ୟ ଦେବଙ୍କର ଫଟୋ ରଖିବେ, ସେମାନେ ପୂଜା କରିବେ। ଯେହେତୁ ଏମାନେ ଫଟୋ ଗୁଡାକ ଲଗେଇ ଦେଇଛନ୍ତି କାହିଁରେ ଆପଣଙ୍କର ଇଏରେ ମାର୍ବଲରେ, ହେଲା ନା। ତାକୁ ସେ ପୂଜା କରୁଛନ୍ତି ନା, ସେ ଇଏ ଫଟୋକୁ ମଧ୍ୟ ପୂଜା କରୁଛନ୍ତି ମାର୍ବଲ ଫଟୋକୁ। ନା ମାର୍ବଲ ଗୁଡା କାନ୍ଥରେ ଲାଗିଛି। ସେ କାନ୍ଥରେ ଆସ୍ଥାନ ସେଥିରେ ଲାଗିଛନ୍ତି, ଆସ୍ଥାନ ଉପରେ ସେଟିଂ କରିଛନ୍ତି। ତାହେଲେ ତ ଅସୁବିଧା ହବ। ଅସୁବିଧା ସେ ଅଲଗା ଜାଗାରେ ମରା ହେଇଥିଲେ କିଛି ଅସୁବିଧା ନାହିଁ। ଦାଦା କହିବା ଭୁଲ, କାନ୍ଥ ଦେହରେ ମରା ହେଇଛି, ଆସ୍ଥାନଟା ସ୍ୱତନ୍ତ୍ର ତାର ଥାକ ଥାକ ହେଇଛି, ସେଥିରେ ମରା ଯାଏ ନାହିଁ କିଛି। ତାହେଲେ କିଛି ଠାକୁର ରଖିବେ, ଅସୁବିଧା କଣ ଅଛି? ସେ କାନ୍ଥରେ ମରା ହେଇଥିବ, କାନ୍ଥରେ ମରା ହେଇଛନ୍ତି, ସେ ଠାକୁର କାନ୍ଥରେ ମରା ହେଇଛନ୍ତି। ମୁଠଣେ ଖଣ୍ଡେ ଡିଷ୍ଟାନ୍ସ ଅଛି ଛଡା ବି, ତାପରେ ଆସ୍ଥାନ ତିଆରି ହେଇଛି। ଅସୁବିଧା କଣ ହେଲା? କିଛି ନାହିଁ, ଆପଣ ଆସ୍ଥାନରେ ଠାକୁରଙ୍କୁ ରଖନ୍ତୁ। ଆଉ ଗୋଟେ ପ୍ରଥମ ଆସ୍ଥାନରେ ଟୋଟାଲ ବଡ ବଡ ଫଟୋ, 4ଟା ଯାକ ଫଟୋ, 3ଟା ଯାକ ଫଟୋ ପୁରା ସେଟିଂ କରିକି ରଖା ହେଇଛି। ଆଉ ଆଚାର୍ଯ୍ୟ ଦେବ ଫଟୋ ତଳେ ତା ପାଖକୁ ଛାଡିକି ଟିକେ ରଖା ହେଇଛି। ସେଟା ଭୁଲ ହଉଛି, ଭୁଲ ହଉଛି କଣ ମୁଁ ଜାଣିପାରିଲି, ସେଟା ଟିକେ ଜାଣିବାକୁ ଚାହୁଁଥିଲି। ନା ନା, ସେ କାନ୍ଥରେ ମାରିଛନ୍ତି, ଅସୁବିଧା କିଛି ନାହିଁ। ହଁ, ଆପଣ ଯୋଉ ଗୋଟିଏ ଥାକରେ ଆପଣ ସବୁ ରଖିଛନ୍ତି ବର୍ତ୍ତମାନ, ଆଜ୍ଞା 3ଟି ଫଟୋ ରଖିଛନ୍ତି, ଆଉ ଗୋଟେ ଫଟୋ ରଖିବା କଣ ଜାଗା ହଉନି ନା କଣ? ହଁ, ଜାଗା ଆଚାର୍ଯ୍ୟ ଦେବ ଛାଡିକି ସେ ବଡ ଠାକୁର ଘର ଆସ୍ଥାନ ଛାଡିକି ରଖିଛି, କିନ୍ତୁ ଆଚାର୍ଯ୍ୟ ଦେବକୁ ସେଇ ଜାଗା ଏପଟ ସାଇଡ୍ ଟିକେ ରଖିବେ, ଆଉ କଣ ଏପଟକୁ ଯେମିତି ଆଉ କଣ। ହଁ, ସେଇ ସାଇଡ୍ କି ରଖିଛି, କିନ୍ତୁ ଆସ୍ଥାନଟା କେବଳ ସଜଡା ଯିବ ସେଇଟା ଟିକେ ଜାଣିବାକୁ ପ୍ରୋସେସିଂ ଯାଉଛି। କେମିତି ସଜଡା ଯିବ କୁହନ୍ତୁ? ସେଟା ଟିକେ ଶୁଣନ୍ତୁ, ଯଦି ବଡ ହଉଛି, ଛୋଟ ଟିକେ ସାଇଜ ଛୋଟ ଫଟୋ ଆଣିକି ଯେମିତି ଆଡଜଷ୍ଟ ହୁଏ ଦେଖିବେ, ଆଉ କଣ। ଆଉ ଏମିତି ବି ହୁଏ, ଶୁଣନ୍ତୁ ମୋର କଥାଟା, ଠାକୁର ବଡମା ଅଛନ୍ତି, ବଡଦା ଅଛନ୍ତି, ଆଚାର୍ଯ୍ୟ ଦେବଙ୍କର ବି ସେପାରେଟ ରଖି ହବ, ହେଲା ନା। ସେଇ ଟିକେ ଛାଡିକି ରଖିବେ ଆଉ କଣ। ଆଉ ବାସୁଦେବପୁର ମନ୍ଦିର ଯାଇଥିଲି, ସେ ସ୍ୱସ୍ତିନରେ ସେଠି କେବଳ ଫଟୋ ସେଇଠୁ ଆଣିଲେ 900 ଟଙ୍କା ଆସିଲି, କିନ୍ତୁ ସେଇଟା କେମିତି ସଜାଡିକି ରଖିବି ସେଇଟା ଟିକେ ମୁଁ ବୁଝିକି ଆପଣ ସତ୍ସଙ୍ଗରେ ଶୁଣନ୍ତୁ ଆଜ୍ଞା, ଆପଣ ସତ୍ସଙ୍ଗ ଯାଉଥିବେ, ବିଭିନ୍ନ ସତ୍ସଙ୍ଗରେ ଠାକୁରଙ୍କୁ କେମିତି ସଜା ହେଇଛି, କେମିତି ଆଚାର୍ଯ୍ୟ ରଖା ହେଇଛି, ସେମିତି ଦେଖୁନାହାନ୍ତି ସତ୍ସଙ୍ଗରେ, ସେମିତି ପ୍ରତି ସତ୍ସଙ୍ଗ ଆତ୍ମ କରୁଛନ୍ତି, ସେଠି କେମିତି ସଜା ହଉଛି? ଦାଦା କହୁଥିଲି କି ସେଟା ଭୋଗ ନିବେଦନ କେମିତି କରାଯିବ, ତାଙ୍କ ନାଇଁ ପ୍ଲେଟରେ ଯିଏ ଦବା, ଆମର ସମସ୍ତଙ୍କ ସେପାରେଟ ପ୍ଲେଟ ରହିବ ନା, ଗୋଟେ ଏଥିରେ କେମିତି କଣ? ସେଟା ଆମେ ଧରନ୍ତୁ ସମସ୍ତଙ୍କୁ ଦବା ଉଚିତ। ସେଇଟା ତ, ସେଇଟା ଆପଣଙ୍କ ଜ୍ଞାନୀ ଅଛନ୍ତି ନା, ମୁଁ ଯୋଉ ଅନୁସାରେ ଚଲେଇବେ ବାଟ ସେ ଅନୁସାରେ ଆମେ ଚାଲିବାକୁ ପଡିବ ନା। ଆମେ ପ୍ରଥମରୁ ଆରମ୍ଭଟା କରିବୁ ଯେତେବେଳେ, ସେଇଟା ଆପଣଙ୍କ ପରାମର୍ଶ ନବା ଆବଶ୍ୟକ ଆମର। ବିଜୟଦାଙ୍କୁ କେମିତି ପୂଜାଟା ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ବିଜୟଦା କୁହନ୍ତୁ। ବିଜୟ ଲାଇନ ଅଛନ୍ତି? ହଁ, କଥାଟା ହଉଛି ଠାକୁରଙ୍କ ମାଙ୍କର ଫଟୋ ଆପଣ ଉପର ଥାକରେ ରଖନ୍ତୁ, ତଳ ଲାଇନରେ ଶ୍ରୀ ବଡଦାଙ୍କର ରଖନ୍ତୁ, ଏବଂ ସାଇଡରେ ଲେଫ୍ଟ ସାଇଡ କୁ ରଖିଦେବେ। ତାଙ୍କର ଜାଗା ହଉଛି, 4ଟା ରଖିବାକୁ ଜାଗା ହଉଛି, ଅସୁବିଧା କାହିଁ? ଗୋଟେ ଜାଗା ରଖିଲେ ଅସୁବିଧା ନାହିଁ, 4ଟା ରଖିବାକୁ ଜାଗା ହଉଛି। ଘର ଠାକୁର ଘର ଅଲଗା, ସେଠି କିଛି ନୁହେଁ, କେବଳ ଠାକୁର। ଆଉ ତାହେଲେ ଠିକ ଅଛି, ଗୋଟିଏ ଲାଇନରେ ରଖିବେ, ଆଉ କଣ ସତ୍ସଙ୍ଗରେ ସଜାଇ ରଖା ହଉଛି ସେମିତି ରଖିବେ, ହେଲା। ଲମ୍ବା କରି ରଖିବେ। ଠାକୁରଙ୍କର ମାଙ୍କର ଆସନ ଟିକେ ଉଚ୍ଚା ରଖିବେ, ହେଲା। ପିଢା ପକେଇ ରଖିବେ, ସେଠି ଆଉ ଟିକେ ହାଇଟ 2-4 ଆଙ୍ଗୁଳ କରିବେ, ମନେ ହେଲା। ଏତିକି କେବଳ ମାନିବେ। ସେ ଯୋଉ ମାର୍ବଲ କରିଛନ୍ତି ସମାନ ରହିଲା, ତେଣୁ ବଡଦା ଦାଦା 2 ପଟରେ ବସନ୍ତୁ, କିନ୍ତୁ ଠାକୁରଙ୍କର ଆଉ ମାଙ୍କର ଆସନ ଗୋଟେ ପିଢା 2-3 ଇଞ୍ଚର ହାଇଟ କରିକିରି ତା ଉପରେ କପଡା ପକେଇ ରଖିବେ, ହେଲା। 1 ଇଞ୍ଚ 1.5 ଇଞ୍ଚ ହାଇଟ ହେଲେ ବି ଚଳିବ, ଟିକେ 2 ଇଞ୍ଚ ଦରକାର ନାହିଁ, ଅତି ବେଶୀ ଉଚ୍ଚା ହେଇଗଲେ ଭଲ ନୁହଁ। ଗୋଟେ ପଟା 1 ଇଞ୍ଚ 1.5 ଇଞ୍ଚର ପଟା ଟିକେ ରଖିଦେବେ, ଆଉ ଖଣ୍ଡେ ମାର୍ବଲ ପିସ୍ ପକେଇଦେବେ ତଳେ। ଦାଦା ମାର୍ବଲ ପିସରେ ଆସ୍ଥାନ ଯିଏ ହେଇଛି, ଗୋଟେ ମୋଠର ଆସ୍ଥାନ ହେଇଛି, ହାଇଟ ହେଇକି ହେଇଛି 3ଟା ଥାକ ପୁରା ହାଇଟ, ଗୋଟେ ଅଛି 1 ଫୁଟ ହେଲେ, 1 1.5 ଫୁଟ, 1 ଅଛି ଆମର 2 ଫୁଟ ଅଛି। ଏଇ ହିସାବରେ ଯୋଉ ମନ୍ଦିର ଟାଇପର ହେଇଛି ଆସ୍ଥାନ।
ହଉ ଆପଣ ସେ ଆସ୍ଥାନର ଫଟୋ ଉଠେଇ ପଠାନ୍ତୁ ସୁଭାଷ ଭାଇ ପାଖକୁ ନାଇଁ ସିଏ ବା କହୁଛନ୍ତି ମନ୍ଦିର ଯେମିତି ତଳ ଉପରେ ରଖାଇ ସେ ଅଲରେଡି କରିଦେଇଛନ୍ତି ମାର୍ବଲ ରେ ସେଟିଂ କରିଦେଇଛନ୍ତି। ସେଇଟା ଥାକ ଥାକ ହେଇଛି ତଳୁ ସେମିତି ରହିବେ ନାହିଁ। ତିନିଟା ଥାକ କରିଛନ୍ତି ଗୋଟିଏ ଥାକରେ ରହିବେ। ହଁ ଗୋଟେ ବଡ ବଡ ଥାକ ଗୋଟେ ଥାକରେ ଧରି ନେବେ ବଡ ଫଟୋ ବି ଧରି ନଉଛନ୍ତି ଗୋଟେ ଥାକରେ ଧରି ନଉଛନ୍ତି ସେଇଟା ଧରି ନଉଛନ୍ତି ଗୋଟେ ଥାକରେ ଧରି ନଉଛନ୍ତି କିନ୍ତୁ ମୋ କହିବା କଥାଟା ଟିକେ ମାନେ ସେମିତି କେମିତି ଭୋଗ ନିବେଦନ ଟା ହବ ସେଟାକୁ ଫଟୋ ଦେଲା ପରେ ସେଇଟାକୁ ଜାଣିବାକୁ ଚାହୁଁଛୁ। କୁହନ୍ତୁ ଆପଣ। ଭୋଗ ନିବେଦନ ଆମ ଘରେ ହିଁ କାରବାର ତେଣୁ ଆମେ ଗୋଟିଏ ଜାଗାରେ ଠାକୁରଙ୍କୁ ଦେଇଦେଲେ ସରିଲା ଆଉ କିଛି ନାହିଁ। ଯଦି ଆପଣ ସାମର୍ଥ୍ୟ ଅଛି ତାହେଲେ ଆପଣ 3 ଜାଗାରେ ଦେବେ ଠାକୁର ମା ବଡଦା ହେଲା। ହଁ 3 ଜାଗାରେ ଦିଅନ୍ତୁ ସେଇଟା କୋଉଟା ବୋଲେ ଠିକ ଟା ଗୋଟେ ଘରେ ହେଲେ ବି ସୁଦ୍ଧା ଆମେ ଚାହୁଁଛୁ ଦବା ପାଇଁ ଠାକୁରକୁ ଆମେ ଭଲ ରଖିବା ପାଇଁ ଚାହୁଁଛୁ ଆମେ ସେଇଟାକୁ ଆଉ ଆମକୁ ଟିକେ ଜଣାନ୍ତୁ। ଆମେ ଚଳନ ଚରିତ୍ରରେ ଭଲ ହେଲେ ଠାକୁର ଭଲରେ ରହିବେ ହେଲା। ହଉ ଠିକ ଅଛି ଆପଣ ତିନୋଟି 4ଟି ଗ୍ଲାସ ଆଣନ୍ତୁ 4 ଗ୍ଲାସ ପାଣି ରଖିବେ ଠାକୁର ମା ବଡଦାଙ୍କ ପାଖରେ ଆପଣଙ୍କ ଧୂପ ଦୀପ ସବୁ ଭଲ ମନ୍ଦ ସବୁ ଦେବେ ହେଲା। ଦାତାଙ୍କ ପାଖରେ କେବଳ ଫୁଲ ତଳେ ଗୋଟେ ଥାଳିଆରେ ଫୁଲ ରଖିବେ ପାଣି ରଖିବେ ହେଲା। ଆଉ ସଞ୍ଜ ବେଳେ ତ ଗୋଟାଏ ଜଳିବ ଧୂପକାଠି ତ ଗୋଟାଏ ଜଳିବ ଆଉ ଏଥିରେ ପ୍ରୋବ୍ଲେମ କିଛି ନାହିଁ ହେଲା। ବାସ୍ ଏଇ ହିସାବରେ ଆପଣ କରନ୍ତୁ। ସଞ୍ଜବେଳଟା ଟିକେ ସଞ୍ଜବେଳଟା ଯେ ଅନ୍ୟାନ୍ୟ ଫଟୋ ସବୁ ରହୁଛି କିଛି ଆପଣ ଏତେ ଆଡକୁ ଚାହିଁବେନି ଏତେ କଥା ଚିନ୍ତା କରିବେନି। ମୁଁ କହିଲି ନା ଏକେଶ୍ୱର ବାଦ ଆପଣ ଗୋଟିଏ ଜାଗାରେ ଧୂପ ଦେବେ ଆଉ ଦୀପ ଦେବେ ଏତେ ବାର ଆଡେ ଦେଇକି ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଭିନ୍ନ କିଛି ସମସ୍ତେ ଏକ ଆପଣ ଗୋଟିଏ ଜାଗାରେ ଦେବେ କାମ ଶେଷ। ଆପଣଙ୍କ ପାଖକୁ ସେମିତି ତ ରଖିଦେଇ ପୂଜା ନାଇଁ ଶୁଣନ୍ତୁ ଆପଣ ଯୋଉ ଯେତିକିଟା ଏତେ ଧୂପ ଆପଣ ଗୋଟାଏ ରୁମ ରେ 3 ଜାଗାରେ ଯଦି ଦେବେ ଦେଇପାରିବେ ଯେତେ ଦେଇପାରିବେ ଯେତେ କରିପାରିବେ ସେତେ ଭଲ ହେଲା। କିଛି ନୋ ପ୍ରୋବ୍ଲେମ। ଯଦି ଚାହିଁବେ 3ଟି ଧୂପ 3ଟି ପିଢା କରିବେ ମିନିମମ୍ ଠାକୁର ମା ବଡଦାଙ୍କ ପାଇଁ ହେଲା। 3 ଜାଗାରେ ଧୂପ ରଖିବେ 3 ଜାଗାରେ ଦୀପ ରଖିବେ 3 ଜାଗାରେ ଭୋଗ ରଖିବେ 3 ଜାଗାରେ ଆଜ୍ଞା ସତ୍ସଙ୍ଗରେ ଆପଣ କେତେ ଜାଗାରେ ଧୂପ ଦଉଛନ୍ତି ଗୋଟିଏ ଜାଗାରେ ଦଉଛନ୍ତି ନା 3 ଜାଗାରେ ଦଉଛନ୍ତି? ଗୋଟିଏ ଧୂପ ଯାଇକି ଦାଦା ଏଟା ଘରେ ନା ସତ୍ସଙ୍ଗରେ ଭିନ୍ନ ଭିନ୍ନ ଠାକୁର ଫଟୋ ରହିଛି ନା ସେଇଥିପାଇଁ ମାଇଦା କଣ କହୁଛନ୍ତି ଆପଣ ଭିତରେ ଘରେ 5-6 ଜଣ ଦେବାଦେବୀ ପୂଜା କରୁଛନ୍ତି ସବୁ ଦେବାଦେବୀଙ୍କ ପାଖରେ ଗୋଟେ ନାଇଁ ଯୋଉ ବିଜୟ ଦା ଯାହା କହିଲେ ସେଇଟା ଗୋଟିଏ ଦେଇପାର ନହେଲେ ସମସ୍ତଙ୍କୁ ଦେଇପାର ଇଚ୍ଛା କିନ୍ତୁ ଠାକୁର ପାଖରେ ଦେଲେ ବି ସବୁ ଚଳିବ। ଯଦି ତାଙ୍କର ସାମର୍ଥ୍ୟ ଅଛି ସେ ଅଲଗା ଅଲଗା ସେଇଠି ଦେବେ କିନ୍ତୁ ଆମର ତ ପ୍ରାୟ ଜାଗାରେ ଗୋଟେ ଜାଗାରେ ଦିଆହଉଛି। ବିଜୟ ଭାଇ ସୁଭାଷ ଭାଇ ଯିବି ଟିକେ ମୁଁ ଗାଧିବି ଯେ ଗାଧିନି ଆଜି ଟିକେ ଡେରି ହେଇଗଲା। ଆଜ୍ଞା ଆଜି ସରସ୍ୱତୀ ପୂଜାଟା ଅଛି ତ ଆଜ୍ଞା ହଉ ଟିକେ ଆଉ 2 ଜଣ ଅଛନ୍ତି କିଏ ଟିକେ ନେକ୍ସଟ କାହାର କୁହନ୍ତୁ ସବୁ ସାରିଦବା। ଜୟଗୁରୁ ବହୁତ ବହୁତ ଧନ୍ୟବାଦ ମାଇତା ଶ୍ରୀତ ଭବାନୀ ଶଙ୍କର ମାଇତ SPR ସତ୍ସଙ୍ଗ ଶ୍ରୀମନ୍ଦିର ବଲାଣୀ କେଉଁଝର ସୁନ୍ଦର ଭାବରେ ଆଜି ଆମର ଅଳ୍ପ ସମୟ ପାଇଁ ଆସି ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ସୁନ୍ଦର ଉତ୍ତର ଦେଇଛନ୍ତି। ପ୍ରଭୁ ପାଖେ ପ୍ରାର୍ଥନା ଜଣାଇବା ଦାଦା 82 ବର୍ଷରେ ପହଞ୍ଚିଲେଣି ତଥାପି ସେ ଆମ ପାଇଁ ସବୁବେଳେ ଜାଗ୍ରତ ସବୁ କର୍ମରେ ସେମିତି ଜାଗ୍ରତ ହେଇ ରହିଛନ୍ତି। ପ୍ରଭୁ ତାଙ୍କୁ ସେମିତି ସତେଜ ରଖନ୍ତୁ ସୁସ୍ଥ ରଖନ୍ତୁ ସବଳ ରଖନ୍ତୁ ଆଉ ଦୀର୍ଘାୟୁ କରନ୍ତୁ ଆଉ ସେ 100 ବର୍ଷ ବଞ୍ଚିଲେ ଆମମାନଙ୍କୁ ଏମିତି ଦିଗ୍ଦର୍ଶନ ଦିଅନ୍ତୁ ଯେ ପ୍ରଭୁଙ୍କ ପଥରେ ଆହୁରି ଆଗେଇ ନିଅନ୍ତୁ। ଏହା ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ଦାଦା ଜୟଗୁରୁ। ଆଉ କିଏ ପଚାରିବେ ପୁହାଣ ଭାଇଙ୍କର ସରିଲା। ନେକ୍ସଟ କ୍ୱେଶ୍ଚିନ୍ ହଉଛି କିଏ ମନ୍ଦାକିନୀ ପାଢୀ ମା ଜୟଗୁରୁ ମନ୍ଦାକିନୀ ପାଢୀ। ଜୟଗୁରୁ ଦାଦା ମା ଜୟଗୁରୁ। ମୋର ଗୋଟେ କ୍ୱେଶ୍ଚନ ଥିଲା କି ଯେମିତି ଗଣେଶ ପୂଜା ପ୍ରାୟତଃ ସବୁ ଷ୍ଟେଟରେ ପାଳନ କରାଯାଉଛି ସରସ୍ୱତୀ ପୂଜା ପ୍ରାୟ ଏତେ କୋଉ ଆଡେ ପାଳନ କରାଯାଉନି ଖାଲି ଓଡିଶା ଖାଲି ବେଙ୍ଗଲ ନା ଆଉ ଅନ୍ୟ କୋଉ ଷ୍ଟେଟରେ ପାଳନ ହଉଛି? ସେ କଥା ତ ମୁଁ ଜାଣିନି ସରସ୍ୱତୀ ପୂଜା ପ୍ରାୟ ଜାଗାରେ ତ ହଉଛି ଆଉ ଏତେ ଡିଟେଲ ଏଇଟା ଆମେ ଦେଖିଲେ କହିଦବା ପଛରେ ପ୍ରାୟ ଜାଗାରେ ତ ଭାରତ ବର୍ଷରେ ପାଳନ ହଉଛି। ଗଣେଶ ସରସ୍ୱତୀ ତ ଏଇଟା କମନ ଆମର ହିନ୍ଦୁ ମାନଙ୍କର ସବୁ ଜାଗାରେ ପୂଜା ହଉଛି ଆଉ ଓଡିଶାରେ କାହିଁ ସବୁ ଜାଗାରେ ଅନେକ ଜାଗାରେ ପୂଜା ହଉଛି।
ଏଇ ଆଉ ଜାଗା ଗୋଟେ question ଗୋଟିଏ ଥିଲା। କଥା ମା ଶୁଣନ୍ତୁ ଗଣେଶ ଆଜ୍ଞା ବ୍ୟବସାୟର ଗଣପତି, ତେଣୁ ବ୍ୟବସାୟରେ ମଧ୍ୟ ଗଣପତିଙ୍କୁ ବ୍ୟବହାର କରାଯାଏ। ତେଣୁ ଆଜ୍ଞା ଗଣେଶଙ୍କର ତାଙ୍କର ବହୁଳ ପ୍ରତିଭା, ସେ ଗଣପତି, ତେଣୁ ସେ ସାଧାରଣ ଲୋକ ନୁହନ୍ତି। ସରସ୍ୱତୀ ବାଗ୍ଦେବୀ ବାକର, ତେଣୁ ଯୋଉମାନେ ଶବ୍ଦ ବ୍ରହ୍ମର ସାଧନା କରନ୍ତି ସେମାନେ ହିଁ ଜାଣନ୍ତି। ଯୋଉମାନଙ୍କ ପାଠ ପଢା ବା କଣ ମେଧା ପାଇଁ, ସ୍ମୃତି ପାଇଁ, ଏଇ ସବୁ ପାଇଁ ଏଗୁଡିକୁ ସରସ୍ୱତୀଙ୍କୁ ଆରାଧନା କରାଯାଏ। କିନ୍ତୁ ଗଣେଶଙ୍କର ସବୁ କ୍ଷେତ୍ରରେ ସର୍ବକର୍ମରେ ତାଙ୍କର ଅଗ୍ରଗଣ୍ୟ ସେ। ଗଣେଶଙ୍କର ପୂଜା ପଞ୍ଚଦେବତାଙ୍କ ଭିତରେ ଗଣେଶଙ୍କର କଳସ ବସେ ଏବଂ ପଞ୍ଚଦେବତା ପୂଜା କରାଯାଏ। ତେଣୁ ଗଣପତିଙ୍କର ସେ ଗଣପତି ନା, ତେଣୁ ସେଥିପାଇଁ ସବୁ ଦେବତାଙ୍କର ପୂଜାର ମୂଳରେ ଗଣପତି ଦରକାର, କିନ୍ତୁ ସରସ୍ୱତୀ ଆବଶ୍ୟକ ହୁଅନ୍ତି ନାହିଁ। ସରସ୍ୱତୀଙ୍କର ଗୋଟିଏ ମାତ୍ର ପରମାନେଣ୍ଟ କଥା ଯେ ସେ ବାକ୍ ବା ଶବ୍ଦ ବ୍ରହ୍ମର ଅଧିଷ୍ଠାତ୍ରୀ ଦେବୀ। ତେଣୁ ସେଥିପାଇଁ ସରସ୍ୱତୀଙ୍କ ପୂଜା କମ ଦେଖାଯାଏ। କୋଉ ଷ୍ଟେଟରେ ଯୋଉମାନେ ସରସ୍ୱତୀଙ୍କୁ ଆରାଧନା କରନ୍ତି, ବିଦ୍ୟାକୁ ଆରାଧନା କରନ୍ତି, ସେମାନେ ହିଁ ପୂଜା କରନ୍ତି। ବୁଝିପାରିଲେ ତ? ଆଜ୍ଞା ଆଉ ଦାଦା ଆପଣ ଯେକୌଣସି ଶୁଭ କର୍ମ କରିବେ ସେଥିରେ ଗଣପତିଙ୍କର ପୂଜା ଅଛି। ତେଣୁ ସବୁ ଜାଗାରେ ସବୁ କ୍ଷେତ୍ରରେ ଗଣେଶଙ୍କର ଆବଶ୍ୟକତା ରହିଛି। ତେଣୁ ବହୁଳ ପ୍ରସାର ଗଣପତିଙ୍କର ହବା ସ୍ୱାଭାବିକ ହେଲା। ବୁଝିପାରିଲେ? ଆଜ୍ଞା ବୁଝିପାରିଲେ। ଆଉ ଗୋଟେ କ୍ୱେଶ୍ଚନ ଦାଦା କି ମୋର ଇଷ୍ଟ ବୃତ୍ତି ଟଙ୍କାଟେ ଚାଲିଛି, ସ୍ୱସ୍ତୟନୀ ବି ଟଙ୍କାଟେ ଚାଲିଛି। ଆଚାର୍ଯ୍ୟ ବୃତ୍ତି କହୁଥିଲି କରିବା ପାଇଁ ପ୍ରତ୍ୟେକ ଦିନ, ତ କେତେ ପଇସା ଲେଖା କରିଲେ ହବ? ଆପଣଙ୍କୁ କିଏ କହୁଥିଲେ କରିବା ପାଇଁ? ନାଇଁ ନାନୀ ମାନେ କରୁଛନ୍ତି ତ, ମୁଁ ଶୁଣିକି ମୁଁ ତାହେଲେ ଠିକ କହିଲି ଅଛି। ଆପଣ କରିବାକୁ ଚାହୁଁଛନ୍ତି ତ? ଆଜ୍ଞା ହଁ ଆଜ୍ଞା ଟଙ୍କାଟେ ସ୍ୱସ୍ତୟନୀ କଲେ ବି ସେଥିରୁ ମାତ୍ର 3 ଟଙ୍କା ଯାଉଛି। ଅବଶ୍ୟ 27 ଟଙ୍କା ଆପଣଙ୍କ ପାସବୁକ୍ ରେ ରହିବ କିମ୍ବା ଶ୍ରୀମନ୍ଦିର ହେଡରେ ଡିପୋଜିଟ ହବ। ଆଚାର୍ଯ୍ୟ ଶ୍ରୀମନ୍ଦିରକୁ ପଠେଇ ଦଉଛେ। ଆପଣ ଇଷ୍ଟପତି 1 ଟଙ୍କା କରୁଛନ୍ତି ନା ନାଇଁ? ଆଜ୍ଞା ଆଜ୍ଞା ତେଣୁ ଆଚାର୍ଯ୍ୟ ପ୍ରତି 50 ପଇସା କରିବେ। ତେଣୁ ଇଷ୍ଟପତି 2 ଟଙ୍କା କରନ୍ତୁ। ବର୍ତ୍ତମାନ ଏଇ ହିସାବରେ ଆପଣ ଆଚାର୍ଯ୍ୟ ବୃତ୍ତି ଆପଣ ଟଙ୍କାଟେ କରିବେ। କାରଣ ଆଠଣା ପଇସା ତ 50 ପଇସା ତ ଆଉ ନାହିଁ, ଏଥିରେ ମିଳିବନି। ତେଣୁ ଆପଣ ଆଚାର୍ଯ୍ୟ ବୃତ୍ତି ଟଙ୍କା ଲେଖା 30 ଟଙ୍କା କରିବେ ଏବଂ ଆଉ ଆପଣଙ୍କର ସ୍ୱସ୍ତୟନୀ ଯୋଉ ଟଙ୍କାଟା କରୁଛନ୍ତି ସେଇ ଟଙ୍କାଟା ରହିବ ଆପଣଙ୍କର। ଆଉ ଆପଣଙ୍କର ଇଷ୍ଟବୃତ୍ତିଟା 2 ଟଙ୍କା କରିଦେବେ ହେଲା। ବୁଝିପାରିଲେ? ଏଇ ହିସାବରେ କଲେ କରନ୍ତୁ, ନହେଲେ ଭୁଲ ଭାଲ ଆଜ୍ଞା ହବ। ଦାଦା ବୁଝିପାରିଲି। ମୁଁ କହୁଥିଲି କି ଇଷ୍ଟବୃତ୍ତି ତ ଟଙ୍କାଟେ କରୁଛି, ସ୍ୱସ୍ତୟନୀ ଟଙ୍କାଟେ କରିବି କି 2 ଟଙ୍କା କରିବି, ସେଇଥିଲାଗି କନଫ୍ୟୁଜ ଥିଲି। ନାଇଁ ସ୍ୱସ୍ତୟନୀ ଆପଣ ଯେତେ କରିପାରନ୍ତୁ। ସ୍ୱସ୍ତୟନୀ 50 ଟଙ୍କା କରୁନାହାନ୍ତି ଦିନକୁ, ଆପଣଙ୍କ ଯଦି ସାମର୍ଥ୍ୟ ଅଛି 50 ଟଙ୍କା କରିବେ, କିନ୍ତୁ 3 ଟଙ୍କା ଠାକୁର ମାଙ୍କୁ ପଠେଇବେ। ଅବଶିଷ୍ଟ ପଇସା ଆପଣ ପାସବୁକ୍ ରେ ବି ରଖିପାରିବେ ହେଲା। ଆପଣ ଆଜ୍ଞା ଠାକୁର ନାଁରେ ଗୋଟେ ପାସବୁକ୍ କରିବେ। ଆପଣ ଜାଣିବେ ଆପଣଙ୍କ ନାଁରେ ରହିବ, ଏଇଟା ଠାକୁରଙ୍କ ପାଇଁ ଉଦ୍ଦିଷ୍ଟ ହେଲା। ତେଣୁ ଆପଣ ସେଥିରେ ଯାହା ସବୁ ଅବଶିଷ୍ଟ ପଇସା ଡିପୋଜିଟ୍ ପ୍ରତି ମାସରେ କରିଦେବେ। ଯୋଉ ଦିନ ଇଷ୍ଟ ପୁରୀ ଯାଉଛି ସେଇଦିନ ସେ ପଇସାଟା ଡିପୋଜିଟ୍ ସିଧି କରିବେ ପାସବୁକ୍ ରେ ହେଲା। ଆଉ ଆଚାର୍ଯ୍ୟ ବୃତ୍ତି ଟଙ୍କାଟା ଲେଖା 30 ଟଙ୍କା ତାକୁ ପଠେଇଦେବେ ଇଷ୍ଟପତି ସାଙ୍ଗରେ, ସେ ପଠେଇଦେବେ। ଆଉ ସ୍ୱସ୍ତୟନୀ 3 ଟଙ୍କା ହିଁ ପଠେଇବେ ହେଲା। ବୁଝିପାରିଲେ? 3ଟା ପଏଣ୍ଟ କହିଲି। ମା ବୁଝିଲେ ତ? ହ୍ୟାଲୋ। ହଉ ମନ୍ଦାକିନୀ ବାଢିବା ବୁଝିଲେ? ଆଜ୍ଞା ଦାଦା, ହଁ ବୁଝିପାରିଲି। ଠିକ ଅଛି। ଗୁରୁଚରଣ ନାୟକ ଭାଇ, ହ୍ୟାଲୋ। ଗୁରୁଚରଣ ଭାଇ କୁହନ୍ତୁ। ଗୁରୁଚରଣ ଭାଇ ନାହାନ୍ତି? ଆଜ୍ଞା ଜୟଗୁରୁ। ଜୟଗୁରୁ। କୁହନ୍ତୁ କୁହନ୍ତୁ। ଆଜ୍ଞା ଦାଦା ଆମର ସତ୍ସଙ୍ଗରେ ମୁଁ ଶୁଣୁଛି, ଆଲୋଚନା ହୁଁ ପ୍ରାୟ ହୁଏ ଯେ ମୃଗ ନାଭି କସ୍ତୁରୀ ଜଙ୍ଗଲ ସାରା ସେ ବାସ୍ନାଟାକୁ ଖୋଜେ। ହୁଁ ସେଇ ମୃଗ ନାଭି କୋଉଟାକୁ କହିବେ ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି, ବୁଝିପାରୁନି। କୋଉ ଜୀବଟା ମୃଗ ନାଭି? ନାଇଁ କସ୍ତୁରୀ ମୃଗ, ତାର ନାଁ ହଉଛି କସ୍ତୁରୀ ମୃଗ ଗୋଟେ ଅଛି ସେଟା କାହାକୁ ଆମେ ବୁଝିବା? ତାରି ନାଭିରେ ସେଟା ଥାଏ। ସେ ଗନ୍ଧ ଆଘ୍ରାଣ କରେ, ସେ ଭାବେ ସବୁଆଡେ କୁଆଡୁ ଗନ୍ଧଟା ଆସୁଛି, ସେ ଇଆଡେ ନାଇଁ ସିଆଡେ ଦୌଡେ। ଏଇ ଯୋଉ ମୃଗ ଅଛନ୍ତି ସେଇ ମୃଗ? ନାଇଁ କସ୍ତୁରୀ ମୃଗ ଗୋଟେ ଆଉ ଗୋଟେ ସ୍ୱତନ୍ତ୍ର। କେତେକ କହନ୍ତି ଏଇ ମୃଗ ବୋଲି, ଆମେ ତ ତାକୁ ଦେଖିନୁ କି ବୁଝିନୁ କି ଜାଣିନୁ, ଯାହା ନା ଶୁଣିବା ମୁଁ କଥା। କସ୍ତୁରୀ ମୃଗ ସେଟା ଟିକେ ମୁଁ ଶୁଣିଥିଲି ଆଉ ଗୋଟେ ଜାଗାରୁ, ସେଟାକୁ ଆମର ଶାଳୁଆ ପତ୍ନୀ କି କହୁଛନ୍ତି କସ୍ତୁରୀ ମୃଗ, ସେଟା କେତେ ଦୂର ଠିକ? ନାଇଁ ଶାଳୁଆ ପତାନି କି ନୁହଁ, ସେ କସ୍ତୁରୀ ମୃଗ। ସେ କେଜାଣି କଣ, ମୁଁ ତ ଜାଣିନି ସେ ବିଷୟରେ। ଜୀବଜନ୍ତୁ ବିଭାଗ ଯିଏ ସବୁ ଥିବେ
ତାକୁ ପଚାରିଲେ ଆଜ୍ଞା ସେ ହୁଏତ କହିପାରିବେ ଯଦି କହିପାରିବେ ସେ ବିଷୟରେ ଆଜ୍ଞା ଆମର ଜ୍ଞାନ ନାହିଁ କାହିଁକି କହିଲେ ଭୁଲ ହବ ହେଲା। ଆଜ୍ଞା ନା ଏଇଟା ବୁଝା ସତ୍ସଙ୍ଗରେ ଆଲୋଚନା ହୁଏ ତ ମୁଁ ସେଇଥିପାଇଁ ଟିକେ ଆଉ ଗୋଟେ ଜାଗାରେ ଶୁଣିନେନି ସେ କହିଲେ ଗୋଟେ ଶାଳୁଆ ମୁଁ ସେ ଦ୍ୱନ୍ଦ୍ୱରେ ସ୍ୱତନ୍ତ୍ର ରହିଗଲି ଆଜ୍ଞା ଗ୍ରୁପ ଅଛି, ସ୍ୱତନ୍ତ୍ର ଗ୍ରୁପ ଅଛି କସ୍ତୁରୀ ମୃଗ ବୋଲି ମୁଁ ଜାଣିଛି। ଆଜ୍ଞା ଆଜ୍ଞା କସ୍ତୁରୀ ମୃଗ ତାଙ୍କର ପିଲା ବଂଶାନୁକ୍ରମିକତା ଭିତରେ ସମସ୍ତଙ୍କ ଭିତରେ ତା ନାହିରେ ଗୋଟେ ଥାଏ ମାନେ ଗୋଟେ ପିଣ୍ଡ ଥାଏ ଯୋଉ ଆଜ୍ଞା ବାସନାଟା ବାହାରକୁ ବାହାରେ ହେଲା। ଆଜ୍ଞା ଏଇଆ ହଉଛି କଥା ଆଉ। ହଉ ସାର୍ ଆମେ ଆଜ୍ଞା ଆମେ ଯେତେ ଠାକୁରଙ୍କ କଥା ଶୁଣିଲେ ଆଉ ପଢିଲେ ସତ୍ସଙ୍ଗ କଲେ ସେଟା ହୁଁ କାର୍ଯ୍ୟରେ ନ କଲେ ସେଟା କାମରେ ଆସିବନି ବୋଲି କହନ୍ତି ଏଟା କେତେ ଦୂର କଣ? ହଁ ହଁ କାର୍ଯ୍ୟ ସେଟା ପ୍ରାକ୍ଟିକାଲ ଆମେ ଶୁଣିଲେ ଆଜ୍ଞା ମାନେ ଶୁଣିକିରି ଏଟା କରିବା କର୍ତ୍ତବ୍ୟ ବୋଲି ବୁଝିଲେ ମଧ୍ୟ ହେଲା। ଆଜ୍ଞା ଗୁଡ଼ାଏ ଆଜ୍ଞା ପଏଣ୍ଟ ଆପଣଙ୍କ 2ଟା ଷ୍ଟେପ ଗଲାଣି ଆଉ ତୃତୀୟ ଷ୍ଟେପ ପ୍ରାକ୍ଟିକାଲ କରିବା। ହଁ ଏଇଟା ଲାପ୍ସ କରୁନି ଆମେ କହୁଛେ ଯେ ଲାପ୍ସ କରୁଛି ନାହିଁ। ହଁ ଧରନ୍ତୁ ଆମେ ମୃଗନାଭି କସ୍ତୁରୀ ବିଷୟରେ ଆମେ ଶୁଣିଛେ ବା ପଢିଛେ ବା ଆଜ୍ଞା ଜାଣିଛେ ଆଜ୍ଞା ସେତିକିଟା କହିଲୁ ଏଇଟା ଆଜ୍ଞା ଆମର ପ୍ଲସ୍ ପଏଣ୍ଟ। ଯେତିକିଟା ଜାଣିନୁ ସେଇଟା ଆମେ କହିପାରୁନୁ ଆଜ୍ଞା ସେମିତି ଆଜ୍ଞା କିଛି ଜାଣିଲେ ତ କରିବା। ଆଜ୍ଞା କୋଉଟା କାହିଁକି ଉପକାର ଅପକାର ଏଇଟା ତ ଆଗ ବୁଝିଲେ ଆମେ ଜାଣିବା ଯେ ଏଇଟା ପ୍ରକୃତରେ ଏଇଟା କଲେ ତ ମୋର କ୍ଷତି ହବ ମୁଁ ଏଇଟା କରିବିନି। ଧୀରେ ଧୀରେ ଆଜ୍ଞା ନ କରିବା ପାଇଁ ଇଚ୍ଛା ହବ ନା ଆଉ ଏଇଟା ଆଜ୍ଞା କରିବିନି ଖରାପ କାମଟା ମୁଁ କାହିଁ କରିବି ଏଇଟା ମୋ ଆଜ୍ଞା ଦେହର କ୍ଷତି ମନର କ୍ଷତି ଶରୀରର କ୍ଷତି ଆତ୍ମାର କ୍ଷତି। ତେଣୁ ଆଜ୍ଞା ସେଥିପାଇଁ ସବୁବେଳେ ପ୍ଲସ୍ ହିଁ ପ୍ଲସ୍ ମାଇନସ କିଛି ନାହିଁ। ଆମେ କଣ ଆଜ୍ଞା ଲାଭ କିଛି ହଉନି। ଜଣେ ଆଜ୍ଞା ଶୁଣୁଛି ତାର ମନେ ରହୁନି ଜଣେ ଶୁଣୁଛି ତାର ମନେ ରହୁନି ତା ବି ପଜିଟିଭ କୋଉଦିନ ଆଜ୍ଞା କିଛି ମନେ ରହିଯାଇପାରେ। ଠାକୁର ଆଶାବାଦୀ ତେଣୁ ଆମେ ସବୁ କର୍ମର ରେଜଲ୍ଟ ଅଛି। ଆମେ ଆଜ୍ଞା କରୁଛେ କିନ୍ତୁ ଏଇଆ ନ କଲା ପର୍ଯ୍ୟନ୍ତ ସେଇଟା ପରିପୂର୍ଣ୍ଣତା ଆସେ ନା। କିନ୍ତୁ ଆଜ୍ଞା ଜିରୋ ଭୁଲ ହବ ଜିରୋ କହିଦେଲେ ଭୁଲ ହବ କାହିଁକି ନା ଜାଣିବାଟା ମଧ୍ୟ ଗୋଟେ ବେଦନା ଜାଣିବାଟା ହିଁ ଆମର ନା ପ୍ରଥମ ଜାଣି ନ ଜାଣିଲେ କରିପାରିବାନି ଆଜ୍ଞା ବାସ୍ ଆଗ ଜାଣିବା ବୁଝିବା ବିଚାର କରିବା ମନ ଭିତରେ ତାପରେ କରିବା ହେଲା। ହଉ ଆଜ୍ଞା ହେଲା କଥା ଜୟ ଗୁରୁ ଆଉ ଆଜ୍ଞା କଣ ଅଛି? ଜୟ ଗୁରୁ ଜୟ ଗୁରୁ ହଉ ହଉ ସୁଭାଷ ଭାଇ ଆମର ଶେଷ ପ୍ରଶ୍ନ ସରିଗଲା। ସୁଭାଷ ଭାଇ ବର୍ତ୍ତମାନ 5:58 ହେଇଗଲା ଆପଣ ଗୋଟେ ଭଜନ ଲଗେଇକି ଶେଷ କରନ୍ତୁ। ଜଣେ ଅଛନ୍ତି ବିଜୟ କୁମାର ଜେନା ଲାଷ୍ଟ କ୍ୱେଶ୍ଚିନ୍ ଅନୁରୋଧ କରୁଛନ୍ତି ଗୋଟେ ପଚାରିବେ ଖାଲି ନେଇଯାଆନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍ ବିଜୟ କୁମାର ଜେନା ଦାଦା ଜୟଗୁରୁ ଜୟଗୁରୁ ଆଜ୍ଞା ଜୟଗୁରୁ ଜୟଗୁରୁ କୁହନ୍ତୁ। ବିଜୟ ଜେନା ଖୁଣ୍ଟୁଣି ହଉ କୁହନ୍ତୁ ଆଜ୍ଞା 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 ଜୟଗୁରୁ ଆଜ୍ଞା ଜୟଗୁରୁ। ଆଜ୍ଞା ମଣିଷକୁ କୁହାଯାଉଛି ଦୁର୍ଲଭ ଜନ୍ମ ହୁଁ କିନ୍ତୁ ମଣିଷ ନିଜର ପାଇଖାନାକୁ ବି ଘୃଣା କରୁଛି। ହୁଁ କିନ୍ତୁ ଗାଈର ମଳମୂତ୍ର ତାର ଗୋମୟ ଲିପା ହେଲେ ସେ ପବିତ୍ର ହଉଛି ସେ ସବୁ ଜାଗା ହୁଁ ଆମେ ହୁଁ ବି ପବିତ୍ର ହଉଛେ। ତେଣୁ ହୁଁ ମଣିଷକୁ ଦୁର୍ଲଭ ଜନ୍ମ କୁହା ଚାଲିଛି କିନ୍ତୁ ମୋ ମତରେ ଗାଈ ବି ହଉଛି ଦୁର୍ଲଭ ଜନ୍ମ। ତେଣୁ ଶୁଣ ଆଜ୍ଞା ହଁ ଠିକ ଅଛି ଆପଣ ପ୍ରଶ୍ନ ଠିକ ବଢିଆ ପ୍ରଶ୍ନ କରୁଛନ୍ତି ବଢିଆ କଥା। ଆମେ ଯୋଉ ଗାଈର ଆଜ୍ଞା ଗୋବର ବା ମୂତ୍ର ଏଗୁଡିକ ପବିତ୍ର ବୋଲି ତାହା ଋଷି ମୁନି ମାନେ ତାକୁ ମାନେ ପ୍ରମାଣିତ କରିଛନ୍ତି। ସେଇଟା ପ୍ରମାଣ ଆଜ୍ଞା କରିବା ପରେ ପ୍ରବର୍ତ୍ତନ ହେଇଛି ହେଲା। ଆଜ୍ଞା ଆଗ ଆଜ୍ଞା ସେମାନେ ପ୍ରମାଣ କଲେ ଏଥିରେ କଣ ଅଛି ବିଭିନ୍ନ ଗଛ ଲତା ଚେର ଜୀବଜନ୍ତୁ ଇତ୍ୟାଦି ସବୁ ବହୁତ କଥା ଅଛି ମୁଁ ସବୁଗୁଡା କହୁନି। ଆଜ୍ଞା କୋଉ ଗୁଡାକ ମଣିଷର କାମରେ ଲାଗିପାରେ ଆଜ୍ଞା ମଣିଷର ଉପକାର ଲାଗିବ ଏଇ ଯୋଉ ଚିନ୍ତାଧାରାଟେ ନେଇକିରି ବିଚାର କରାଗଲା। ଆଜ୍ଞା ବିଚାର କରାଗଲା ପରେ ସେଗୁଡାକ ପବିତ୍ର କିଏ ଉପକାରୀ କୋଉ କ୍ଷେତ୍ରରେ ଲାଗିବ କଣ କଣ ହବ ଏ ବିଚାର କଲା କିଏ ମଣିଷ କଲା। ଆଜ୍ଞା ଏଗୁଡିକ ବିଛୁଆତି କୋଉଟା ବାଇଡଙ୍କ କୋଉଟା ତୁଳସୀ କୋଉଟା ବିଚାର କରିଛି କିଏ ମଣିଷ ମଣିଷ। ଆମେ ଯଦି କହିବା ନାଇଁ ବାଇଡଙ୍କ ଭଲ ବାଇଡଙ୍କର ଏତେ ଏତେ କାମ ଅଛି ଏତେ ଉପକାର ହଉଛି ସାପ ବି ଭଲ ତା ବିଷୟରେ ଅମୁକ ଅମୁକ ହଉଛି ରୋଗ ଭଲ ହଉଛି ନାଇଁ ତାକୁ ନେଇକି ଗୋଟେ ପର୍ଟିକୁଲାର ପଏଣ୍ଟକୁ ନେଇକିରି ଆମେ ଶ୍ରେଷ୍ଠତ୍ୱ କରାଯାଏ ନା କିନ୍ତୁ ଶ୍ରେଷ୍ଠତ୍ୱ କରାଯାଏ ସବୁକୁ ବିଚାର କରୁଛୁ ଯିଏ ବିଚାର କରିବାର କ୍ଷମତା ବିବେଚନା କରିବାର କ୍ଷମତା ସବୁର ପ୍ରୟୋଜନୀୟତାକୁ ଉଦ୍ଭାବନ କରୁଥିବାର କ୍ଷମତା
ଯାହା ଭିତରେ ଅଛି ତାହା ହଉଛି ମଣିଷ। ବୁଝିପାରିଲେ? ସହଜରେ କହିଲି ସବୁ ପୃଥିବୀର ସବୁ ଜିନିଷର ତର୍ଜମା କରୁଛି କିଏ? ବିଚାର ବିମର୍ଶ କରୁଛି କିଏ? ନା ମଣିଷ। ମାଙ୍କଡ କରୁନି କି ଗାଈ ଗୋରୁ କରୁନାହାନ୍ତି। ଗାଈ ଗୋରୁକୁ ତ ଆମେ ମାନେ ପାଳୁଛେ ପୋଷୁଛେ ତାଠୁ ଫାଇଦା ଉଠଉଛେ, କିନ୍ତୁ ମଣିଷ ଫାଇଦା କିଏ ଉଠଉଛି? ମଣିଷକୁ ଗାଈ ବ୍ୟବହାର କରୁଛି କି? ମଣିଷ ନାଇଁ। ମଣିଷ ବିବେଚନା କରୁଛି କି? ନାଇଁ। ତେଣୁ ମଣିଷ ସ୍ୱତନ୍ତ୍ର ଏବଂ ପୃଥିବୀର ଯେତେ ଯାହା ଅଛି ସବୁର ବିଚାର ବିମର୍ଶ କରିବାର କ୍ଷମତା ମଣିଷ ଭିତରେ ଭଗବାନ ଦେଇଛନ୍ତି। ଭଗବାନ ଯାହା ସୃଷ୍ଟି କଲେ ସେଗୁଡିକର ଉପାଦେୟତା କଣ ଏକଥା ଧୀରେ ଧୀରେ ମଣିଷ ଜାଣୁଛି, ତାକୁ ଉପଯୋଗ କରୁଛି। ଆଉ ଯୋଉଠି ଗୋଳମାଳ କରୁଛି ଦଣ୍ଡ ଭୋଗୁଛି ଆଉ କଣ ହେଲା। ଯୋଉଠି ଗୋଳମାଳ କଲା ସେଠି ଗଣ୍ଡଗୋଳ ଭୋଗିଲା। ତେଣୁ ୟୁଟିଲାଇଜେସନ କରୁଛି କିଏ? ସେ ନା ମଣିଷ। ସବୁର ପ୍ରୟୋଗ କୌଶଳ ମଣିଷ ହାତରେ, ଏଣୁ ସିଏ ସର୍ବଶ୍ରେଷ୍ଠ ଏବଂ ଦୁର୍ଲଭ ହେଲା। ବୁଝିପାରିଲେ? ହେଲା ତ ବ୍ରେନ୍ ଆପଣଙ୍କର। ଠିକ ଅଛି, ଆପଣ ଭଲ ପଏଣ୍ଟ ଦେଇଥିଲେ, ବଢିଆ ପଏଣ୍ଟ ଟା ଦେଇଛନ୍ତି। ହଉ ଠିକ ଅଛି, ଠିକ ଅଛି। ଇଏ ଅମୃତ କିଏ ବିଷ? ଇଏ ଅମୃତ ଇଏ ବିଷ, ପଞ୍ଚ ଅମୃତ ଇଏ ନାଁ ଦେଲା କିଏ? ମଣିଷ। ପାଞ୍ଚଟା ଅମୃତ ଏଠି ଅଛି, ଏ କଥା ବିଚାର କଲା କିଏ? ମଣିଷ କଲା ନା ନାଇଁ? ଗାଈ କରିଥିଲା। ଜୟ ଗୁରୁ, ଜୟ ଗୁରୁ। ବଢିଆ, ଆପଣଙ୍କର କଳ୍ପନା ଟା ବଢିଆ କଳ୍ପନା। ହଉ, ଜୟ ଗୁରୁ। ଜୟ ଗୁରୁ, ପ୍ରଣାମ। ହଁ ସୁଭାଷ ଭାଇ ଗୋଟେ ଭଜନ ଲଗାନ୍ତୁ। 11ଟା ବାଜିଲା। ଆଉ ହ୍ୟାଲୋ ସୁଭାଷ ଭାଇ। ଆଜ୍ଞା ଭଜନ ଲଗେଇବି ତ, ଓଡିଆ ହିନ୍ଦୀ ଯାହା ଲଗେଇ ଦଉଛି ଗୋଟେ। କଣ ଲଗା ସରସ୍ୱତୀଙ୍କର ଗୋଟେ ଲଗାନ୍ତୁ। I'm Mivi, a tech brand that ଜୟ ଗୁରୁ ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଆଜ୍ଞା ଆପଣ ମାନେ ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ। ଆଜିର କାର୍ଯ୍ୟକ୍ରମ ଏଠି ସମାପ୍ତ କରୁଛି। ପୁଣି ଆସନ୍ତା କାଲି ସକାଳ 6:45 ଆମେ ଏକତ୍ରିତ ହେବା। ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଭାଇ ଓ ମାଆ ମାନଙ୍କୁ ପ୍ରଣାମ। ସମସ୍ତଙ୍କୁ ଜୟ ଗୁରୁ। ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଜୟ ଗୁରୁ ପ୍ରସାଦ। ଜୟ ଗୁରୁ ଦାଦା ମା ମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁ। ଭାଇ ସୁନ୍ଦର ଲାଗିଲା ଆମର ମାଙ୍କର ଭଜନ। ଆପଣ ସେୟାର କରିଦେଲେ ବହୁତ ସୁନ୍ଦର, ବହୁତ ଭଲ, ବହୁତ ବଢିଆ। କୋଉ ଗୀତଟି ଦେବି ମୋ ମୁଣ୍ଡ ଖରାପ ହେଇଗଲା। ଆଜି ସବୁ କମର୍ସିଆଲ ଗୀତ ଗୁଡା ବହୁତ ଥିଲା, ମୁଁ ବାଛି ବାଛିକି ବାହାର କଲି। ଯେହେତୁ ଆଜି ଠାକୁରଙ୍କର ମହାପ୍ରାଣ ଦିବସ, ମାଙ୍କର ପୁରା ଫଟୋ ସହିତ କମର୍ସିଆଲ ଗୀତ ଗୁଡା ବେଶୀ ଆସିଲା। ମୁଁ ନାଇଁ ବାଛି ବାଛି ଏଇଠି ଦେଲି, ଏଇଟା ଟିକେ ଭକ୍ତିପୂର୍ଣ୍ଣ ରହୁଛି। ଯେହେତୁ ଆଜି ଠାକୁରଙ୍କ ଭକ୍ତି ଭାବ ମିନିଂଫୁଲ, ବହୁତ ସୁନ୍ଦର। ଜୟ ଗୁରୁ, ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ। ସୁଭାଷ ଦା ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଜୟ ଗୁରୁ। ଆଜି ବହୁତ ସୁନ୍ଦର ଲାଗିଲା। ଆମର ପ୍ରଶ୍ନ ଉତ୍ତର ଯାଜନ ଦାଦାଙ୍କର ବହୁତ ସୁନ୍ଦର। ଆଜି ବହୁତ ସବୁ କିଛି ବହୁତ ସୁନ୍ଦର। ବଡ ବଡ କୋଲା ଖାଇଦେଲି ମୁଁ କାଲି। 11ଟା ପରେ ହେଲାଣି। ଆପଣ ଜୟ ଗୁରୁ ନଳିନ ମା, ଜୟ ଗୁରୁ। ଜୟ ସମସ୍ତ ଗୁରୁ, ଗୁରୁ ଭାଇ ମା ଜୟ ମାନଙ୍କୁ ଗୁରୁ, ଜୟ ଗୁରୁ। ଜୟ ଗୁରୁ। ଜୟ ଗୁରୁ। ରଖନ୍ତୁ, ଆପଣ ଟିକେ ରେଷ୍ଟ ନେବେ, ପୁଣି କାଲିର ପ୍ରୋଗ୍ରାମ କୁ ରେଡି କରିବେ। ଜୟ ଗୁରୁ ସମସ୍ତେ। ନଳିନ ମା ଜୟ ଗୁରୁ। ଜୟ ଗୁରୁ। ଦୁର୍ଲଣ ଭଲ ଅଛନ୍ତି? ଆଜ୍ଞା ବଢି ପାରୁଛି। ପୂଜା ପାଠ ସାରିକି ବଢି ପାରିଲେଣି? ଆଜ୍ଞା ରୋଷେଇ ଚାଲୁଛି, ବଢି ପାରୁଛି, ଏଟା ଶୁଣୁଛି। ଜୟ ଗୁରୁ।
ଜୟଗୁରୁ ଆପଣ ମାନେ କାଲି ସବୁ କହିଲେ କଥା ଦଉଛନ୍ତି କେହି ମାତୃ ସମ୍ମିଳନୀରେ କେହି 5 ଜଣ 10 ଜଣ ଲୋକ ଆଣି ଯୋଗାଡ଼ କରୁନାହାନ୍ତି ଅନ୍ତତଃ ପକ୍ଷେ ଜଣେ ଜଣେ ଯେ ଆଣନ୍ତେ ମୁଁ ଦେଇଛି ସେ କଥା ସବୁବେଳେ ଏଇ ଆଣନ୍ତେ କେହି ଶୁଣୁନାହାନ୍ତି। ମୁଁ ସେଇଦିନ ଭାବୁଥିଲି ମାତୃ ସମ୍ମିଳନୀ ବନ୍ଦ କରିଦବା ଯେ ଆପଣମାନଙ୍କର ଇଣ୍ଟରେଷ୍ଟ ନାହିଁ ଯେ ଆପଣ ମାନଙ୍କ ପାଖରେ ଜଣେ ଲୋକ ଜଏନ କରିବାର ସମ୍ମିଳନୀ ବେଳେ ହିଁ ଫୋନ କରି କାଇଁ ଜଏନ କରିବା କରିବା ପାଇଁ କୁହା ଯଦି ହଉଛି। ଜଣେ ଜଣେ ଲୋକ ଜଏନ ମୁଁ କରିବେ ଲିଙ୍କ 100 150 ଲୋକ ପକେଇକି ପଡିଯିବେ 200 ଲୋକ ପଡିଯିବେ 4 ଜଣ ଜଏନ କରିଛି। ଯଦି ଜଣେ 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 ବଢାନ୍ତେ ତାହେଲେ ଆମର 150 ଲୋକ ପଡିଯିବେ ଯେ ଆପଣ ସେ ମୁଁ ଗୋଟେ କଥା କହିବି, ମୋ କଥା ଗୁଡା ନା ଆମର ଚଳିବା, ଆମର ଶିଖିବା, ଆମର ଯେତେ କଥା ଜାଣିବା, ଆମର ହିଁ ଦରକାର। ଆରମ୍ଭ କରିବା କେତେ ନହେଲେ ବନ୍ଦ ସୁନ୍ଦର କରିଦବା। ମାଟିଏ ହବ, କେତେ ସୁନ୍ଦର ଝିଅଟିଏ ହବ, ସେ କଥା ଗୁଡା ଶୁଣିଲେ ନା। କାଲି ଟପିକ ଭଲ ଥିଲା, ସମସ୍ତଙ୍କୁ ଲିଙ୍କ ଦେଇ ଆଉ ଫୋନ କରି ସମସ୍ତଙ୍କୁ ଜଏନ ଆମର ହିଁ କରିବା ପାଇଁ ଆମରି ଚଳଣି କଥା, ଆମେ ସବୁ କିଛି ଜାଣିପାରୁନା। ଜଏନ କରୁଛନ୍ତି ମାନେ କରୁନାହାନ୍ତି, ହଁ ମାରିକି ରହିଯାଉଛନ୍ତି, କଣ କରିବେ ତାଙ୍କୁ? ଗୋଟେ ଗୋଟେ କଥା ଗୁଡା ଆଲୋଚନା କରୁଛି, କେତେ ସୁନ୍ଦର ସେ ରହୁଛନ୍ତି, କେତେ ଭଲ ଭଲ ବିଜ୍ଞ ଲୋକ, ଭଲ ଭଲ କଥା ସାଉଣ୍ଡ ଆଣି ଆମକୁ ସେମାନଙ୍କୁ ଜଣେଇ ଦଉଛନ୍ତି, କିଛି ଜାଣୁନାହାନ୍ତି, ଅନ୍ଧ ଭଳିଆ ଚାଲିଛନ୍ତି ଦେଶ କଥାରେ, ସମାଜ କଥାରେ ପଢିକିନି ଦେଖିକିନି ଛକମକ ଦୁନିଆକୁ। ସେମାନଙ୍କର ଭୋଗା ଭୋଗି ଆହୁରି ଅଛି, କାହିଁକି ନା ସେମାନେ ଭଲ ଜାଗାକୁ ହଁ ଆସୁନାହାନ୍ତି, ମୁଁ ଯାହା ବ୍ୟସ୍ତ ହେଇଯାଉଛି ମା, ଆଉ କାହିଁକି ବିଶ୍ୱାସ କରିବନି, ତାଙ୍କ ଘର କତିକି ପଳଉଛି, ମତେ ଏତେ ବ୍ୟସ୍ତ ଲାଗୁଛି ଶୁଣିଲା ବେଳକୁ ଏକୁଟିଆ। ହଁ ନାଇଁ ସମସ୍ତଙ୍କୁ ଲିଙ୍କ ଦେଇକି ଫୋନ କରାହଉଛି, ମାନେ ଆମର ଆରମ୍ଭରେ ବନ୍ଧୁବାନ୍ଧବ ଜଏନ ସେମାନେ କରିବେ। ବହୁତ ମାନେ ମୋ କଥା ଭାରି ଭଲ ପାଆନ୍ତି ବି ଶୁଣନ୍ତି, ଏବେ ପାଗଳା ହେଇଗଲାଣି ମୋ ଭଉଣୀ, କାହିଁକି ପଠେଇନୁ ଭୁବନେଶ୍ୱର ଲିଙ୍କ, ମାନେ ଏଇ ବା ଚାଲୁଛି ରମାକାନ୍ତ ଭାଇ ବସିକି ଆଲୋଚନା କରୁଛନ୍ତି। 8:30ରୁ ମୁଁ ଜଏନ କଲିଣି, ଟିମ୍ ପୁରୁଷୋତ୍ତମ ବାର୍ତ୍ତାରୁ ବାହାରି ସାରିଲା ପରେ ଆମର 3 ଥର କହିଲେ ଥିଲା, ତ 4 ହେୟ ଥର। ମାନେ କରୁଛନ୍ତି, ଆମ କଥା ମାନଙ୍କୁ ହେୟ ମାନେ କରୁଛନ୍ତି। ଆମର ଯୋଉମାନେ କିଛି ନ ଭଦ୍ରକ ଟିମ୍ କରୁଛନ୍ତି ସେମାନେ କଟକ ଭଲରେ ଭୁବନେଶ୍ୱର। ରହୁଛନ୍ତି, ସେଥିପାଇଁ ସେମାନେ ଭଲରେ ଅଛନ୍ତି। ଯୋଉମାନେ ନ ହଁ ଏଇଟା ସତ ମା, ହଁ ଆମର କିଛି ମୁଣ୍ଡ, ମୋ ଝିଆରୀ ଗୋଟେ କହୁଛି ମାଉସୀ ମୋ ମୁଣ୍ଡ ଆଉ କିଛି କାମ କରୁନି, ସେ ଆଉ କାହା କଥା କିଛି ମୁଣ୍ଡରେ ପଶୁନି, ଲିଙ୍କ୍ ପଠେଇଲା ଦିନୁ ବାସ୍ ବଢିଆ ହେଇଛି। ନାଇଁ ଯୋଉମାନେ ନ ଶୁଣୁଛନ୍ତି ସେମାନେ କହୁଛନ୍ତି ତମେ କରିକିରି କୋଉ ଭଲରେ ଅଛ, ଆମେ ତ ଭଲରେ ନା ନା ଅଛୁ। ସମସ୍ତେ ମା କହିବେନି, ମୋ ବଡ ଭଉଣୀ ଗୋଟେ ମୋ ଠାରୁ ସେ ପାଗଳା ହେଇଯାଉଛି, କେତେବେଳେ ମତେ ପଠେଇଲୁନି କାଇଁ, ମୋ ଝିଆରୀ ଗୋଟେ ପାଗଳ ହେଇଯାଉଛି, ପୁରା ମାନେ ବ୍ୟସ୍ତ ହେଇ ପଡୁଛନ୍ତି ଗଲା ବେଳକୁ। ଯିଏ ବୁଝିଛନ୍ତି ଆମେ ସେମାନେ କହିଲେ ଠିକ ବି ଭାବରେ ଧରିଛନ୍ତି, ଯିଏ ନ ବୁଝିଛନ୍ତି ସେ ରହିଲେ ଦୂରେଇକି, ଆଉ କଣ ଆମର ତାଙ୍କୁ ଗୋଟେ ଆଗାମୀ ବୁଝେଇବାକୁ ଦିନରେ ବୋଉ ହବାକୁ ଯାଉଛି, ସେ ଅධୀକ୍ଷିତ ପିଲା ତ ଦୀକ୍ଷା କରେ, ସେ ବି ବୋଉ ଏତେ ମାନେ ମତେ ବୁଝେଇବ କଣ କଣ ଶୁଣିଲ, କହିଲା ହଉ କହିଲେ ଆମକୁ ଯାହାବି କାମ କର, ମନେ କରୁଛନ୍ତି। କହିଲା କହୁଛନ୍ତି ସ୍ୱସ୍ତି ନେବା କଥା କହୁଛି, ହଁ ସେଇ ଶୁଣିଲ ତ, ମୁଁ ନିଜେ ତ ଗଢି ହେମି ଆଗେ। ଆଜ୍ଞା ସକାଳ ସତ୍ସଙ୍ଗରେ ମଧ୍ୟ ଆପଣ ମାନେ ସବୁଦିନ ସେଇ ଯୋଗୁଁ ଲୋକମାନେ ସକାଳେ ଜଏନ କରିବେ, ସେଇମାନେ ହିଁ ମାତୃଶୁଣାଣି ଜଏନ କରିବେ। ସକାଳେ ସତ୍ସଙ୍ଗ ବି ଆପଣ ଜଣେ ଜଣେ ଅନ୍ତତଃ ପାଖେ ଡେଲି କହିଲେ, ଆପଣ କହିଲେ ଆଉ ଜଣେ ଜଣେ ବଢାନ୍ତୁ, ଜଣେ ଦି ଜଣ ପ୍ରତ୍ୟେକ ମୋର ସମସ୍ତେ ଲାଗିଲା ବଢାନ୍ତୁ, 5 ଜଣ କହିବେ ହବ ନା, ଅଛନ୍ତି। ସମସ୍ତେ କେହି କାହାକୁ କହୁନାହାନ୍ତି, ଆପଣ ଖାଲି ଶୁଣୁଛନ୍ତି ଯାଉଛନ୍ତି, પણ ଆପଣଙ୍କୁ କେହି ଜଣେ ଦି ଜଣ ଭରସା ନା ଏଇ କରୁନାହାନ୍ତି ଯୋଉ ସମାଜରେ। ଆପଣଙ୍କ କଥା ପ୍ରକୃତ ଶୁଣିବା ପାଇଁ 2 କାର୍ଯ୍ୟକ୍ରମ ଜଣ ଲୋକ ଶୁଣ ସମାଜରେ କେହି ସ୍ୱାଇଁ, ନାହାନ୍ତି, ଜଣେ ଦି ଜଣ ଶୁଣିବା ଏତେ ଭଳିଆ ଲୋକ। ସୁନ୍ଦର କଥା ଆଲୋଚନା କରାହଉଛି, ମାନେ ସୀମା ବାହାର ଭାବିନଥିବ ଆଲୋଚନା କର, ଶୁଣି ଆମ ପ୍ରଶ୍ନର ଉତ୍ତର ଆଉ ପଡୁଛି ଜଣେ ଆମେ। ଜଣଙ୍କର ମିନିମମ୍ ଆଜି 5-10 ଲୋକ ସହିତ କ୍ଲୋଜ ଥିବ। ନା ଆଜି ତ ବେଶୀ ଜଣେ ଦି ଜଣ ତ ଜଏନ କରିବେ ଆଜି ଏଇ ଯୋଉ ଦିଟା ଇଏ ରହିଗଲା ପ୍ରୋଗ୍ରାମ, ସେଥିପାଇଁ ଟିକେ କମିଯାନ୍ତି, ନହେଲେ ସବୁବେଳେ ତ ଲୋକ 300 ପାଖାପାଖି ଆମର ନା ଆଜି ବି ଲୋକ ଆମର ସେତିକି ଥିଲେ, ଆମର ୟୁଟ୍ୟୁବରେ ଆଜି ହୁଁ। 160-170 ଖଣ୍ଡେ ଥିଲେ। ନାଇଁ ଆଜି ଦିଟା ଇଏ ଥାଇକି ବି ଅକେଜନ ଆଜି ଥାଇକି ଉତ୍ସବ ବି ସବୁ ବହୁତ ପିଲାଙ୍କ ସ୍କୁଲ ଫିସ୍କୁଲ ସବୁ ଗଲେ ତ ସକାଳୁ ସବୁ ବିଭିନ୍ନ ଜାଗାରେ ପିଲାଙ୍କର ଆଜି ସରସ୍ୱତୀ ପୂଜା, ତଥାପି ଦିଟା ସରସ୍ଵତୀ ଆମର ପୂଜା ଜାନୁଆରୀ 26 ରହିଲା, ସବୁ ସକାଳୁ ହଁ ଜାନୁଆରୀ ପଳେଇଥିଲେ। 26 ରହିଲା, ସବୁ ପିଲାମାନେ ସ୍କୁଲ ସବୁ ଗଲେ, ଯାହା ତଥାପି ହେଇକି ସାର୍ ମାନେ ସବୁ ଆବସେଣ୍ଟ ରହିଲେ, ଟିଚର ମାନେ ଆବସେଣ୍ଟ, ସବୁ କଲେଜ ଲେକ୍ଚର ମାନେ ଆବସେଣ୍ଟ, ଯାହା ଏନି ତଥାପି ଆମର ତଥାପି ତ 250 ଉପରେ ଯାଇଛନ୍ତି ଆଜି, ମାନେ ହଁ ଯାହାହେଲେ 225-30 ଖଣ୍ଡେ ହେଇଥିଲା ଏପଟେ। କାଇଁ 244 ମୁଁ ଦେଖିଛି, ଆପଣ ହଁ ହଁ ଦେଖିଛି? 244 ମୁଁ ଆଉ ଜାଣିନି, ହଁ 244 250 ପାଖାପାଖି ପଳେଇଛି, ହଁ ହଁ 250 ସେଥିରେ 250 ଆମର ଥିଲା 170 ପାଖାପାଖି ଯାଇଛି, 160 ନା 70। ରମାକାନ୍ତ ଯାଜନ ଥିଲା ଲୋକ 400 ହେଇଯାଇଛି, 415-420 ହେଇଛି, କିନ୍ତୁ ପାଖାପାଖି ଆଜି ଛୁଟି ଭଲ ଦିନଟା ବେଶୀ ହେଇଥାନ୍ତେ, ଯେହେତୁ ସବୁ ଅନ୍ୟ ଆଡେ ଏନଗେଜ ହଉଛନ୍ତି ଇଏରେ ସବୁ ତାଙ୍କର କାମରେ, ଆଉ ପିଲାମାନେ ସ୍କୁଲ କଲେଜ ହଁ। ଆଜି ସମସ୍ତେ ତ ଯାଇଛନ୍ତି ଫ୍ଲାଗ ହୋଷ୍ଟିଂ କରିବାକୁ ସକାଳ 7ଟାରୁ, ଆଉ ଟିଚର ମାନେ ଜଏନ କରିପାରିନାହାନ୍ତି। ଫ୍ଲାଗ ହୋଷ୍ଟିଂ ହେଲେ ସରସ୍ୱତୀ ପୂଜା 2ଟା ରହିଲା ଆଉ। କି ତମ ବଣ ସାରା ଧ୍ୟାନ ଦେଇ ଶୁଣିଥିବେ, ଏଇତ ମତେ ଭଲ ଲାଗେ ସେ ବୁଚଣ ଭାଇଙ୍କର, ସମସ୍ତେ ଧ୍ୟାନ ଦେଇ ପୁରା ଶୁଣିଥିବେ, କୋଉ ବାଟରେ କେତେବେଳେ କଣ ହବ ଜାଣିପାରୁନାହାନ୍ତି କି, ସବୁଟା ତାଙ୍କର ସାଙ୍ଗେ ସାଙ୍ଗେ ପାଗଳା ହେଇଯିବେ। କାଇଁ ପଠେଇଲନି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଅନ୍ତତଃ ପକ୍ଷେ ଜଣେ ଲୋକ ଆଣି ବୃଦ୍ଧି କରାନ୍ତୁ ପ୍ରତିଦିନ ଡେଲି ସତ୍ସଙ୍ଗ, ମାତୃ ସମ୍ମିଳନୀ ଯେମିତି ଆରଥରକ 400 ହବ, ନହେଲେ ନୂଆ ଯଦି ନ ନୂଆ କମିଲା ନୂଆ ମାତୃ ନୂଆ ସମ୍ମିଳନୀ ବନ୍ଦ ଜଣେ କରିଦେବୁ। ଜଣେ ନୂଆ ଜଣେ ଲୋକଙ୍କୁ ଯୋଗାଡ଼ କଲେ ଆମ ପାଖରେ 150 ମାତୃ ମିନିମମ୍ 200-250 ହଉଛନ୍ତି, ଆମର ତାହେଲେ 400 ଲୋକ ହେଇଯିବେ, 100 ଲୋକ ବି ଉଡୁନାହାନ୍ତି, 50 ଲୋକ ମୋର କାଲି କମିଲା କଣ ପାଇଁ
କାଲି ଟୋଟାଲ 180 ଲୋକ ୟୁଟ୍ୟୁବ ବେଶୀ ନଥିଲେ 4 ଜଣ ଥିଲେ। ସେଦିନ 12 ଜଣ ଥିଲେ। ଲୋକ କମୁଛନ୍ତି କହିବା ବେଳେ ବଢିଆ କଥା କିନ୍ତୁ ଓଲଟା କମୁଛନ୍ତି ତାହେଲେ ଅର୍ଥ କଣ ଆମେ କେମିତି କରୁନେ ନା ମୁଁ ତ ଆପଣଙ୍କୁ କହୁଛି ଲିଙ୍କ ଆପଣ ମାନେ ଏଣିକି ହାତ ଟେକି କୁହନ୍ତୁ କିଏ କେତେ ଜଣ ଲେଖା ଦେବେ ମୁଁ ଗୋଟି ପଚାରିବି ସମସ୍ତଙ୍କୁ ଆପଣ ମାନେ କହିବେ କେତେ ଲେଖା ଲୋକ କିଏ ଦେବେ ମୁଁ ତ ମାନେ ସେଠି ଲୋକ ଆଣିବେ ଯୋଗଯୁକ୍ତ କରିବେ ଦାୟିତ୍ୱ ନିଅନ୍ତୁ ଦାୟିତ୍ୱ ନେଲେ ହବ ଏମିତି ନା ନା ମୁଁ ଆପଣଙ୍କୁ କହୁଛି ଲିଙ୍କ ଜଣେ କହିଲେ କଣ ଆପଣ ଜଣେ କହିଲେ ଆଉ କେହି ତ କରୁନାହାନ୍ତି ଜଣଙ୍କ ଦ୍ୱାରା ହେଇଯିବ କି କାମ କହୁନାହାନ୍ତି ଆପଣ ଜଣେ 5 ଜଣ 10 ଜଣ ଆଣିକି ଯୋଗ ମାନେ ଆଣିଥିଲେ ତାହେଲେ 10 ଜଣ କାଲିକୁ 4 ଜଣ ମୁଁ ତ ଜାଣିନି ସମସ୍ତେ ସିନା ଲାଗିଲେ ହବ ସମସ୍ତେ 2 ଜଣ ଲୋକ ଦେଇପାରିବେ ଜଣେ 2 ଜଣ ଲୋକ ସମସ୍ତେ ଲାଗିଲେ ହବ ନା ଜଣେ 2 ଜଣ କଲେ କଣ ହବ ଆମେ ଜାଣିକି ସବୁବେଳେ ଗୋଟି ସବୁ ପଚାରିକି କାହାର କେତେ ଜଣ ଆରମ୍ଭ ଜାଣି ହେଲା ପଡିଥିଲେ link ସୁବାସ ପଠେଇବୁ ଭାଇ ଆରମ୍ଭ କହୁଛନ୍ତି ହେଲା ତାଙ୍କର phone କଣ କି କରିବାକୁ ଆମର ତ ଦରକାର ବେଶୀ ମା ମାନଙ୍କର ତ ଠିକ ହେଲେ ଆମର ଦେଶଟା ଶୃଙ୍ଖଳିତ ହଁ ହବ ସେଇ ମା ମାନେ ଯୋଉମାନେ ମାତୃଶ୍ରେଣୀରେ ଯୋଗ ଦେବେ ସେ ପୁଣି ତ ସକାଳ ସତ୍ସଙ୍ଗରେ ଯୋଗ ଦେବେ ନା ସେଇମାନେ ବି ଚିରୁଡିରେ ଯୋଗ ଦେବେ ସେଇ ତ ଘର ଚଳେଇବେ ସେଇ ତ ଶୃଙ୍ଖଳିତ ହେଲେ ସମାଜ ଶୃଙ୍ଖଳିତ ହବ ହଁ ମାନେ ଭାଇ ମାନେ ସମସ୍ତେ ଖାଲି ମା ମାନେ ଭାଇ ମାନଙ୍କୁ ଡାକିପାରିବେ ଭାଇ ମାନେ ମାଡ କାରଖାନା ହଉଛି ସେମିତି କିଛି ନାହିଁ ମା ହଉ ମାନେ ସେ ଭାଇ ଭାଇ ମାନଙ୍କୁ କହିବେ ସକାଳ ଆଜିର ସତ୍ସଙ୍ଗରେ ଯୋଗଦାନ କରିବାକୁ ଭାଇ ଆପଣ ମାନେ ମଧ୍ୟ ମା ମାନଙ୍କୁ ମାତୃଶ୍ରେଣୀରେ ଯୋଗଦାନ କରିବାକୁ ସକାଳେ ଯୋଗଦାନ କରିବାକୁ ସବୁଠି 2 ଜଣ ସମସ୍ତେ କହିବେ କିଛି ଅସୁବିଧା ନାହିଁ ଏଥିରେ ଜୟଗୁରୁ ଆପଣ ଆଜି ଖିଆପିଆ କରିବେନି ନା ନାଇଁ କଣ ଏବେ ଜଷ୍ଟ ମୁଁ 11ଟା ପରେ? ଟିକେ ଆରମ୍ଭ କରି ଜଳଖିଆ ମାନେ ଆରମ୍ଭ କରିନି ମାନେ ସକାଳୁ ସେମିତି ଖାଲି ପେଟରେ ଆମେ ବସିଛି କାମ ଆମେ ସରିନି ଖିଆପିଆ କରିବୁ କରିନୁ ଖାଇବା ପିଇବା ଆମର ଟୋଟାଲ ହେଇନି ରଖିଲି ଜୟଗୁରୁ ଜୟ ଗୁରୁ ସମସ୍ତେ ଜୟ ଗୁରୁ ଜୟ ସୁବାସ ସେମିତି ଆୟୁ ବୃଦ୍ଧି ଜ୍ଞାନ ବୃଦ୍ଧି ଜୟଗୁରୁ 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 ସୁଭାଷ ଦାଦା ସୁଭାଷ ଭାଇ ଜୟଗୁରୁ ଜୟ ଗୁରୁ ସୁବାସ ଭାଇ ଯେତେବେଳେ ମୁଁ ତ ସେତେବେଳେ ମୁଁ ତ ଛାଡିବାକୁ ଇଚ୍ଛା ହଉନି ଜୟଗୁରୁ କାଟିବାକୁ ଯେତେ କହୁଥିବେ କାଟିବାକୁ ମୁଁ ସେତେ ଶୁଣି ଚାଲିଛି ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ହାତଟା କାହିଁ ଯାଏନା ମୁଁ ଜାଣିପାରୁନି ଯେତେ କାମ ଥାଉ ଆଜ୍ଞା ଆଜ୍ଞା ଜୟ ଗୁରୁ ସମସ୍ତଙ୍କୁ ମୋର ଆନ୍ତରିକ ଜୟ ଗୁରୁ ଆଜିର କାର୍ଯ୍ୟକ୍ରମ ଏଠି ସମାପ୍ତ କରୁଛି ପୁଣି ଆସନ୍ତା କାଲି ସକାଳ 6:35 ଆମେ ସମସ୍ତେ ଏକତ୍ରିତ ହବା ଜୟ ଗୁରୁ